ନମସ୍କାର। ଆଜିର ହୃଦୟର କବିତାର ଆଜିର ପ୍ରଥମ ଆସରକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାମ ମହେନ୍ଦ୍ର କୁମାର ସ୍ୱାଇଁ। ଆଜିର କବିତାର ଶୀର୍ଷକ ହେଉଛି ମିଛୁଆ ବାପା। ବାପା, ତୁମେ କେତେ ମିଛ କଥା କୁହ, ହୁଏନି ଭୋକ ତୁମକୁ। ନିଜ ପେଟ ପଛେ ଭୋକେ ଜଳୁଥାଉ, ଖାଇବା ଦିଅ ଆମକୁ। ନିଜ ପୋଷାକରେ କେତେ କଣା ଥାଏ, କିଣ ନାହିଁ ନୂଆ କେବେ। ଆମ ପାଇଁ ଆଣ ନୂଆ ସବୁବେଳେ, ଚିରିଯାଏ ଯଦି କେବେ। ଚପଲ ଆମର ଛିଡ଼ି ଯଦି ଯାଏ, ନୂଆ ଆଣ ଆମ ପାଇଁ। ଛିଣ୍ଡା ଚପଲକୁ ସିଲେଇ କରିକି ରଖିଦିଅ ନିଜ ପାଇଁ। ବାହାରକୁ ଯଦି ବୁଲି କେବେ ଯାଅ, ନିଜ କଥା ଦେଖ ନାହିଁ। ଆମ ପାଇଁ ଆଣ ନୂଆ ଜିନିଷ ତ କୁହ ମୋର ଲୋଡ଼ା ନାହିଁ। ଜାଣିଦେବୁ ବୋଲି ତୁମ ଦୁଃଖ କେବେ ଆଖି ତୁମ କାନ୍ଦେ ନାହିଁ। ଆମ ସୁଖ ପାଇଁ ନିଜକୁ ଜାଳୁଛ, ଆମ ଓଠେ ହସ ପାଇଁ। ଦରମା ତୁମର ଅଳପ ହେଲେ ବି ମନ ଦୁଃଖ କର ନାହିଁ। ଆମ ପାଇଁ ନିଜ ଜୀବନକୁ ଜାଳି ସବୁ ସହିଯାଅ ନାହିଁ। କେତେ ମିଛ କୁହ ହସ ଦେବା ପାଇଁ ଆମ ମୁହେଁ ସବୁବେଳେ। କେବେ ତୁମ ଋଣ ଶୁଝି ପାରିବୁନି ଥିବା ଯାଏଁ ମହିତଳେ। ମନ୍ଦିରକୁ ଯାଉ ପୂଜା କରିବାକୁ, ପୂଜିବାକୁ ଭଗବାନ। ଜାଣିନଥିଲୁ ଯେ ବାପା ପରା ମୋର ଆମ ପାଇଁ ଭଗବାନ। ଧନ୍ୟବାଦ।